Thank you.
ପ୍ରେମ ଜନପଦରେ ନିଷ୍କଳଙ୍କ କୁକଳଙ୍କିତ କରିଛନ୍ତି ରେ ମ। ତୁ କିଛି ଚିନ୍ତା କରିନି ରେ ମ, ଆଜିଠାରୁ ତୁମର ଝିଅ ପରେ ରହିବୁ ରେ ମ, ମୋର ଆଶ୍ରମରେ ରହିବୁ ନିର୍ଭୟରେ। ତେବେ ଶୁଣନ୍ତୁ ବାବା, ଏ ଅଭାଗିରର ପରିଚୟ ଶୁଣନ୍ତୁ। କପି ଶ୍ରେଷ୍ଠ Thank you।
ରଘୁନାଥ ନାହାନ୍ତି ତୋହର ସଙ୍ଗରେ ତୁ ମନ ଦୁଃଖ କର ନା ରେ ମା, ତୁ ମନ ଦୁଃଖ କର ନା। ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ। ମନ ଦୁଃଖ କର ନା ରେ ମା, ମନ ଦୁଃଖ କର ନା। ହେ ନିର୍ଭୟରେ ମୋ ଆଶ୍ରମେ ¡Gracias!
ତୁମର ବଡ଼ ଭଉଣୀ ରେ ମା, ମୋ ମାର କାର୍ଯ୍ୟରେ କେବେ ହେଲେ ହେଳା କରିବନି ରେ ମା। ମୋ ମାକୁ ଧରି ଆଶ୍ରମକୁ ଆସ, ମୁଁ ଯାଉଛି ତପସ୍ୟାକୁ ମୋର। ହଁ ହଁ, ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।